ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜବାହରଲାଲ ନେହେରୁଙ୍କର ଜୀବନୀ ବିଷୟରେ ଜାଣିବା ସେ ଅଲୌକିକ ପୁରୁଷଙ୍କ ବିଷୟରେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯିଏକି ଜଣେ ଜବରଦସ୍ତ ନେତା ଥିଲେ। ଭାରତ ତ ସ୍ୱାଧୀନ ହୋଇଗଲା, କିନ୍ତୁ ଏହାପରେ ଭାରତର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଥିଲା। 80% ଲୋକ ଦୁଇ ଓଳି ଖାଇବାକୁ ପାଉନଥିଲେ। 20% ଲୋକଙ୍କୁ କେବଳ ପଢ଼ିବା ଜାଣିଥିଲେ, ଲେଖିବା ତାଙ୍କୁ ଜଣାନଥିଲା। 15% ଲୋକ କେବଳ ଲେଖିବା ଜାଣିଥିଲେ। ଶିକ୍ଷା କ୍ଷେତ୍ରରେ ଏତେ ଖରାପ ଅବସ୍ଥା ଥିଲା ଯେ ଚାରିଆଡ଼େ ବର୍ବାଦୀ ଖେଳି ଯାଇଥିଲା। କିନ୍ତୁ ଏହି ସମୟରେ ନେହେରୁଙ୍କର ନୀତି ଭାରତକୁ ବହୁତ ଉପରକୁ ନେଇଯାଇଥିଲା। ତାଙ୍କର ଗୁରୁ ଥିଲେ ମହାତ୍ମା ଗାନ୍ଧୀ। ସେ 1947-1964 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଏକ ହାର୍ଟ ଆଟାକ୍ରେ ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ 14 ନଭେମ୍ବର 1899 ହୋଇଥିଲା ଆହ୍ଲାବାଦରେ। ତାଙ୍କୁ ଚାଚା ନେହେରୁ ମଧ୍ୟ କୁହାଯାଏ, କାରଣ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ମୋତିଲାଲ ନେହେରୁଙ୍କର ପୁତ୍ର ଥିଲେ। ମୋତିଲାଲ ନେହେରୁ ଜଣେ ଥିଲେ ଓକିଲ ଆଉ ବହୁତ ବଡ଼ ନେତା ମଧ୍ୟ। ନେହେରୁଙ୍କର ପଢ଼ିବା ଇଂଲଣ୍ଡରେ ହୋଇଥିଲା। ତାଙ୍କର ଲାଇଫ୍ ଷ୍ଟାଇଲ୍ ବହୁତ ଲକ୍ଜୁରିୟସ୍ ଥିଲା। ନେଚୁରାଲ ସାଇନ୍ସରେ ସେ ଗ୍ରାଜୁଏସନ୍ କରିଥିଲେ। ସବୁ ପାଠ ସେ ଇଂଲଣ୍ଡରେ ହିଁ ପଢ଼ିଥିଲେ। ଏହାପରେ ସେ ଲଣ୍ଡନ ଯାଇଥିଲେ। ସେଠାକାର ସେ ଲ କମ୍ପ୍ଲିଟ୍ କରି ଆଡ଼ଭୋକେଟ୍ ହୋଇଥିଲେ। ତାପରେ ସେ ଭାରତ ଫେରି ଆସିଥିଲେ। ସେତେବେଳେ ଭାରତର ଅବସ୍ଥା ଏମିତି ଥିଲା ଯେ ତାଙ୍କ ନିଜ ଉପରକୁ ସେ ଲାଜ ଲାଗୁଥିଲା। କାହିଁକିନା ଯେତେବେଳେ ସେ ସାରା ଭାରତ ଟ୍ରାଭେଲ୍ କରିଥିଲେ, ଚାରିଆଡ଼େ ଖାଲି ଗରିବ ଓ ଦରିଦ୍ର ଅବସ୍ଥା ଲୋକମାନଙ୍କ ଭିତରେ ଖେଳି ଯାଇଥିଲା। ଆଉ ଏମିତି ଆଡ଼ମ୍ବରପୂର ଜୀବନ ସେ ବିତାଉଥିଲେ, ତେଣୁ ତାଙ୍କ ନିଜ ଉପରେ ବହୁତ ଲଜ୍ଜା ଲାଗୁଥିଲା। ସେହିଦିନରୁ ହିଁ ସେ ତାଙ୍କର ଆଡ଼ମ୍ବରପୂର୍ଣ୍ଣ ଜୀବନ ତ୍ୟାଗ କରିଥିଲେ ଆଉ ଲାଗିଯାଇଥିଲେ ଦେଶରୁ ଗରିବ ହଟାଇବା ପାଇଁ। ସେଥିପାଇଁ ସେ ମହାତ୍ମା ଗାନ୍ଧୀଙ୍କ ସହିତ ଯୋଗ ଦେଲେ। ଏହାପରେ ଭାରତର ନିର୍ମାଣ ପାଇଁ ଲାଗିଗଲେ। ଏଥିପାଇଁ ସେ 9 ବର୍ଷ ଜେଲ୍ ମଧ୍ୟ ଯାଇଛନ୍ତି। ତାହା ସହିତ ବହୁତ ଟର୍ଚର୍ ମଧ୍ୟ ସହିଛନ୍ତି, ତଥାପି ସେ ଖାତିର କରିନାହାନ୍ତି। ଏହାପରେ ଭାରତକୁ ମିଳିଥିଲା 1947 ଆଜାଦି। ଆଜାଦ ଭାରତର ଜବାହରଲାଲ ନେହେରୁ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। 1947 ସେ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ପଦ ତ ଅଳଙ୍କୃତ କଲେ, କିନ୍ତୁ ବହୁତ ପ୍ରକାର ଅସୁବିଧା ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ସେ କାହାକି ବି ଖାତିର କରିନଥିଲେ। ସେ ଚାହୁଁଥିଲେ ଯେ ସମସ୍ତେ ମିଶିକି କାମ କରନ୍ତୁ, କୌଣସି ଅଛୁଆଁ ନ ରହୁ। ସେଥିପାଇଁ ସେ କଂଗ୍ରେସ କ୍ୟାବିନେଟ୍ରେ 5 ଜଣ ନନ୍ କଂଗ୍ରେସକୁ ସଭ୍ୟ ରଖିଥିଲେ। ତାହା ସହିତ କ୍ୟାବିନେଟ୍ରେ ହିନ୍ଦୁ, ମୁସଲିମ, ପାର୍ସୀ, ଶିଖ ମଧ୍ୟ ସମସ୍ତେ ମିଶିକି କାମ କରୁଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ସେତେବେଳେ 90% ଜିନିଷ ବାହାର ଦେଶରୁ ଆମଦାନୀ ହେଉଥିଲା। ତେଣୁ ନେହେରୁ ଜଣେ ଥିଲେ ଦୂରଦର୍ଶୀ ମଣିଷ। ସେଥିପାଇଁ ସେ ସଙ୍ଗେ ସଙ୍ଗେ ଭାରତର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିଥିଲେ। ସେତେବେଳର ଲୋକ ତାଙ୍କୁ କହୁଥିଲେ କି ବ୍ରିଟିଶ ଗଲା ପରେ ସବୁ କିଛି ନେଇଯାଇଥିଲେ। ଅର୍ଥନୈତିକ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। 1947 ପରେ ଭାରତ ଆଉ ଚାଲିବ ନାହିଁ, କିନ୍ତୁ ଏହାକୁ ମିଛ ପ୍ରମାଣ କରିଦେଇଥିଲେ ନେହେରୁ। ଷ୍ଟିଲ୍ ଆଉ ଆଇରନ୍ କମ୍ପାନୀର ଆରମ୍ଭ କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥା ମଧ୍ୟ ଗାଁଗୁଡ଼ିକର ଆରମ୍ଭ କରିଥିଲେ। ଗାଁଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଦିଆଯାଇଥିଲା। ଏହାପରେ ଏଗ୍ରିକଲଚରରେ ପୁରାପୁରି ଫୋକସ୍ ଦେଇଥିଲେ। ଏଗ୍ରିକଲଚର କ୍ଷେତ୍ରରେ ବହୁତ କିଛି ଉନ୍ନତି ଘଟିଥିଲା। ତାହା ସହିତ ନେହେରୁ ଜଣେ ଥିଲେ ବାସ୍ତବ ଗଣତାନ୍ତ୍ରିକ ବ୍ୟକ୍ତି। ସେ ଜଣେ ବାସ୍ତବବାଦୀ, ଆଦର୍ଶପ୍ରେମୀ, ବିବେକାନନ୍ଦ ଦାର୍ଶନିକ ଥିଲେ, ବିବେକବାନ ଦାର୍ଶନିକ ଥିଲେ। ସେ କୌଣସି ଆବେଗିକ ଭାବନା ଦ୍ୱାରା ପରିଚାଳିତ ନ ହୋଇ ନିଜ ଦୃଷ୍ଟିକୋଣରୁ ଧାରଣାଗୁଡ଼ିକୁ ବିଚାର କରୁଥିଲେ। ସେ ସମସ୍ୟାଗୁଡ଼ିକର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରି ବାସ୍ତବ ସିଦ୍ଧାନ୍ତ ଗ୍ରହଣ କରୁଥିଲେ। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ଏପରି କେତେକ ନିଷ୍ପତ୍ତିର ଗ୍ରହଣ କରିବାକୁ ପଡ଼ିଥିଲା ଯାହା ସ୍ୱାତନ୍ତ୍ର୍ୟ ନିୟମର ବିରୋଧ କରୁଥିଲା, ତଥାପି ସେ ଏହାକୁ ଖାତିର କରିନଥିଲେ। ସବୁକିଛିର ଇତିହାସ ପୃଷ୍ଠା ସେ ଉନ୍ମୋଚନ କରି ନିଜକୁ ସଚ୍ଚୋଟ ଆଉ ଜଣେ ସୁନେତା ବୋଲି ପ୍ରମାଣିତ କରିଥିଲେ।
ଏହାପରେ ତାଙ୍କର 1964 ମସିହା ମେ ମାସ 27 ତାରିଖ ଦିନ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁରେ ଗୋଟିଏ ଗୌରବମୟ ଯୁଗର ଅବସାନ ଘଟିଥିଲା। ଦେଶର 500 ଅୟୁତ ଜନତାଙ୍କ ପାଇଁ ନେହୁରୁଙ୍କର ଅବଦାନର ମୂଲ୍ୟାୟନ କରିବା ପାଇଁ ଐତିହାସମାନଙ୍କୁ ଅନେକ ବର୍ଷ ଲାଗିଯିବ, ଏଥିରେ କୌଣସି ସନ୍ଦେହ ଅବକାଶ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ନେହୁରୁଙ୍କ ଉପରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।